ସୁନ୍ଦରପାଟଣା ନାମରେ ଗୋଟିଏ ପାହାଡ଼ ତଳି ଗାଁ। ସେଇ ଗାଁରେ ଦୁଇ ସାଙ୍ଗ ରହୁଥାନ୍ତି, ଜଣଙ୍କ ନାଁ ରଘୁଆ ଆଉ ଆର ଜଣଙ୍କ ନାଁ ଜଦୁଆ। ଦୁହେଁ ଭାରି ବିଚକ୍ଷଣ, ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା। ବୟସ ଆସି ଚବିଶ ଛୁଇଁଲେ ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ କୁଟାଖଣ୍ଡକ ଦୁଇଖଣ୍ଡ କରନ୍ତିନି, ସକାଳୁ ସଞ୍ଜ ଯାଏ ଏଣେ ତେଣେ ବୁଲନ୍ତି। ଦୁହିଁଙ୍କର କିଛି ଖରାପ ଅଭ୍ୟାସ ନାହିଁ, ହେଲେ ଯଦି କେଉଁଦିନ କାହା ବାଡ଼ିରୁ ପିଜୁଳିଟା କି କାକୁଡ଼ିଟା ଚୋରି ନ କରନ୍ତି ସେଦିନ ତାଙ୍କ ଭାତ ହଜମ ହୁଏନି। ଦିନକର କଥା, ସେ ସମୟରେ ବର୍ଷା ଋତୁ, ନଦୀର କୂଳ ଲଙ୍ଘି ବନ୍ୟା ଜଳ ପ୍ରବାହିତ ହେଉଥାଏ। ଠିକ୍ ସବୁଦିନ ପରି ଦୁହେଁ ନଦୀକୁ ଗାଧୋଇବାକୁ ପହଞ୍ଚିଲେ। ହଠାତ୍ ଯଦୁଆର ନଜର ପଡ଼ିଲା ଯେ ଗୋଟିଏ କଳା କମ୍ବଳଟିଏ ନଦୀ ସୁଅରେ ଭାସି ଯାଉଛି। ତେଣୁ ସେ ରଘୁଆକୁ କହିଲା, ଦେଖୁଛୁ ରଘୁଆ, ଗୋଟିଏ ସୁନ୍ଦର କମ୍ବଳଟିଏ କେମିତି ନଦୀରେ ଭାସି ଯାଉଛି, ରହ ଏବେ ମୁଁ ତାକୁ ନେଇ ଆସୁଛି। ରଘୁଆ କହିଲା, ଆରେ ନଦୀରେ କମ୍ବଳ ଭାସୁଛି, ତୋର କ'ଣ ଗଲା, ତମ ଘରେ କ'ଣ କମ୍ବଳ ନାହିଁ, ପୁଣି ସେ କେଉଁ ମଲା ମୁର୍ଦ୍ଦାରର କମ୍ବଳ ତୋର କ'ଣ ଦରକାର, ତୁ ମୋଟେ ସେ ବଢ଼ିଲା ସୁଅକୁ ଯା ନା। ଯଦୁଆ କହିଲା, ଆରେ ଆଉ ଅଳ୍ପ ଦିନ ଭିତରେ ଶୀତ ଋତୁ ଚାଲି ଆସିବ, ତେଣୁ ଆଉ ଗୋଟିଏ କମ୍ବଳ ଘରେ ଥିଲେ ଅସୁବିଧା କ'ଣ, ଗୋଟିଏ କମ୍ବଳକୁ ତଳେ ପକାଇବି ଆଉ ଗୋଟିଏ କମ୍ବଳରେ ଘୋଡ଼େଇ ଶୋଇବି, ତା ଛଡ଼ା ମାଗଣାରେ ଗୋଟିଏ କମ୍ବଳ ମିଳୁଛି, ତାକୁ ବା ଛାଡ଼ିବ କିଏ। ଏକଥା କହି ଯଦୁଆ ମନେ ମନେ ଭାବିଲା, ଅକାରଣରେ କମ୍ବଳଟା ଭାସିଯିବ ସିନା, ହେଲେ କାହାର କାମରେ ଲାଗିବନି, ଶେଷରେ ନଈ ପାଣିରେ ବୁଡ଼ିଯିବ, ତେଣୁ ତାକୁ କାମରେ ଲଗେଇବା ବୁଦ୍ଧିମାନ କାମ। ଏଇଆ ଭାବି ସେ ସଙ୍ଗେ ସଙ୍ଗେ ନଦୀ ଭିତରକୁ ଡେଇଁ ପଡ଼ିଲା। ରଘୁଆ ମନା କରୁ କରୁ ଯଦୁଆ ଯାଇ କମ୍ବଳ ପାଖରେ ପହଞ୍ଚିଗଲା। କମ୍ବଳଟିକୁ ଯେତେ ଟାଣିବାକୁ ଚେଷ୍ଟା କଲେ ସୁଦ୍ଧା କମ୍ବଳଟି କେଉଁଥିରେ ଲାଗିଥିଲା କେଜାଣି ମୋଟେ କୂଳକୁ ଆସିଲାନି। ଏମିତି କିଛି ସମୟ ଗଲାପରେ ରଘୁଆ ଯଦୁଆକୁ ଡାକ ପକାଇ କୂଳକୁ ଆସିବାକୁ କହିଲା। ରଘୁଆର ଡାକ ଶୁଣି ଯଦୁଆ କହିଲା, ଆରେ ଇଏ କମ୍ବଳଟା ମୋତେ ଧରିଛି, ମୁଁ ଯିବି କେମିତି। ହେଲେ ସେ ପର୍ଯ୍ୟନ୍ତ ଯଦୁଆ ଜାଣିନଥାଏ ଯେ ସେ ଯାହାକୁ ଗୋଟିଏ କମ୍ବଳ ବୋଲି ଭାବୁଛି ସେ ଗୋଟିଏ କମ୍ବଳ ନୁହେଁ, ବରଂ ଗୋଟିଏ ଭାଲୁ, ଯିଏକି ନଦୀ ସୁଅରେ ଭାସି ଯାଉଥିଲା। ଆଉ ଯଦୁଆକୁ ଆଶ୍ରୟ ବୋଲି ଭାବି ତାକୁ ଚାବୁଡ଼ି ଧରିଛି ଯେ ଛାଡ଼ିବାର ନାଁ ନେଉନି। ଏବେ ଯଦୁଆ ପାଖରେ ସେ ଭାଲୁଠାରୁ ନିଜକୁ ବଞ୍ଚେଇବା ସହଜ ନଥିଲା। ଶେଷରେ ଯଦୁଆ ଆଉ ସେ ଭାଲୁ ଦୁହେଁ ସେଇ ଅଥଳ ଖରସ୍ରୋତା ନଦୀରେ ବୁଡ଼ି ପ୍ରାଣ ହରାଇଲେ। ଯଦୁଆ ତାର ଲୋଭ ଏବଂ ମୂର୍ଖାମି ଯୋଗୁଁ ଶେଷରେ ଅକାରଣରେ ତା ଜୀବନ ହରାଇଲା।